ଗୋଟେ ବିଶେଷ ଲକ୍ଷଣ ଦେଖାଯାଉଛି ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ସହ ଏଠି ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅଛନ୍ତି ସବୁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଲୋକ ବିରୋଧୀ ଶକ୍ତିକୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଠିଆ କରିଛି। ଏଇଥର ଲଢ଼େଇ ଲୋକବଳ ଆଉ ଧନବଳ ଭିତରେ ହେଉଛି। ମୋର ପୁରା ବିଶ୍ୱାସ ଲୋକବଳର ହିଁ ବିଜୟ ହେବ। ଦେଖନ୍ତୁ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଏ କଥାକୁ, ବିଜନ ତ ପ୍ରଧାନମନ୍ତ୍ରୀ ଦେଲେ ତିନି ଦିନ ତଳେ ଗୃହ ହରେଇଲେ। ଏ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା କାହିଁକି ବିକାଶର ସବୁ ପରିଭାଷାରେ ପଛରେ ଅଛି। ଏଠିକାର ଗାଁରେ ପିଇବା ପାଣି ନାହିଁ, ଏଠିକାର ଜମିରେ ଜଳସେଚନ ନାହିଁ, ଏଠିକାର ସ୍କୁଲ ଗୁଡ଼ିକରେ ତାଲା ପଡ଼ିଛି, ସ୍କୁଲ ବନ୍ଦ ହୋଇଯାଉଛି, ଶିକ୍ଷକ ନାହାନ୍ତି, ପିଲାମାନେ ସ୍କୁଲ ଛାଡ଼ିକି ଚାଲି ଯାଉଛନ୍ତି, ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ପଦବୀ ଖାଲି ଅଛି। ଢେଙ୍କାନାଳ ସଦର ମହକୁମାରେ ଯେତିକି ସାଙ୍କ୍ସନ୍ ପୋଷ୍ଟ ଅଛି ସେତିକି ଡକ୍ଟର ଆଜି ନାହାନ୍ତି ନା, ଆପଣମାନେ ହିଁ ଦେଖାଉଛନ୍ତି। ଏଠିକାର ଯୁବକ ଘର ଛାଡ଼ିକି ବାହାରକୁ ଯାଉଛି କାମଧନ୍ଦା ପାଇଁ, ଏଗୁଡ଼ିକ କାହିଁକି ଏ ପ୍ରକାର ଅବସ୍ଥା ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।